ଇନଫର୍ମେସନ୍ ଡେଷ୍ଟିନିର ଏହି ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆପଣ ଜାଣିପାରିବେ କେମିତି ଆପଣ ଆପଣଙ୍କ ଜମି ପ୍ଲଟ୍ର ନକ୍ସାଟି ନେଟ୍ରୁ ବା ଅନ୍ଲାଇନ୍ରୁ ଡାଉନଲୋଡ଼୍ କରିବେ, ତାହା ମୋବାଇଲ୍ରୁ ହେଉ କି କମ୍ପ୍ୟୁଟର ଡେସ୍କଟପ୍ରୁ ହେଉ। ସେଥିପାଇଁ ଆପଣ ଆମର ଏହି ଇନଫର୍ମେସନ୍ ଡେଷ୍ଟିନି ଚ୍ୟାନେଲ୍ଟିକୁ ଲାଇକ୍ କରନ୍ତୁ, ସେୟାର୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ସର୍ବପ୍ରଥମେ ଆପଣ ନିଜ ମୋବାଇଲ୍ କିମ୍ବା ଡେସ୍କଟପ୍ର ଗୁଗୁଲ୍ ବ୍ରାଉଜର୍କୁ ଯାଇ ସର୍ଚ୍ଚ କରନ୍ତୁ ଭୂ ନକ୍ସା ଓଡ଼ିଶା। ଭୂ ନକ୍ସା ଓଡ଼ିଶା ସର୍ଚ୍ଚ କଲାପରେ ଆପଣଙ୍କ ସାମ୍ନାରେ ଏହିଭଳି ଏକ ପେଜ୍ଟି ଓପନ୍ ହେବ। ଆପଣ ଭୂ ନକ୍ସା ଓଡ଼ିଶା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲାପରେ ତଳକୁ ଦିଆଯାଇଥିବା ସିଲେକ୍ଟ ଡିଷ୍ଟ୍ରିକ୍ଟ ଉପରେ ଆପଣ ନିଜର ଡିଷ୍ଟ୍ରିକ୍ଟଟିକୁ ଚୁଜ୍ କରନ୍ତୁ। ଡିଷ୍ଟ୍ରିକ୍ଟଟିକୁ ଚୁଜ୍ କରି ସବମିଟ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ସବମିଟ୍ ବଟନ୍ ଉପରେ କ୍ଲିକ୍ କଲାପରେ ଆପଣଙ୍କ ସାମ୍ନାରେ ଏହିଭଳି ଏକ ପେଜ୍ ଓପନ୍ ହେବ, ଯେଉଁଠାରେ କି ଆପଣଙ୍କୁ ଆପଣ ତହସିଲର ନାମଟି ଦେବା ପାଇଁ ପଡ଼ିବ। ଯେହେତୁ ଆପଣ ଜିଲ୍ଲାର ନାମ ଚୁଜ୍ କରିଥିଲେ, ଏବେ କେବଳ ତହସିଲର ନାମଟି ଆପଣ ଚୁଜ୍ କରିବେ। ତହସିଲର ନାମଟା ଚୁଜ୍ କରନ୍ତୁ। ତହସିଲର ନାମଟି ଚୁଜ୍ କରିସାରିଲା ପରେ ଆପଣ ନିଜର ଆର୍ଆଇଟିକୁ ଚୁଜ୍ କରନ୍ତୁ। ଆର୍ଆଇ ଚୁଜ୍ କଲାପରେ ଆପଣ ନିଜର ଭିଲେଜ୍ର ନାମଟିକୁ ଚୁଜ୍ କରନ୍ତୁ। ଭିଲେଜ୍ର ନାମଟିକୁ ଚୁଜ୍ କଲାପରେ ଆପଣଙ୍କ ସାମ୍ନାରେ ଦେଖାଯାଉଥିବ ଯେ ସିଟ୍ ନମ୍ବର ଦେଖନ୍ତୁ, କିଛି ଗାଁରେ ଦୁଇଟି ସିଟ୍ ନମ୍ବର ଦେଖିବ 01 02, ଯେଉଁଠି ଦୁଇ ଦୁଇଟି ତାଙ୍କର ନକ୍ସା ଥିବ। ସେହି ଗାଁରେ ଦୁଇ ଦୁଇଟି ନକ୍ସା ଥିଲେ ସେଠି 01 ଏବଂ 02 ଥିବ, ଏବଂ ଆପଣଙ୍କ ପ୍ଲଟ୍ଟି କେଉଁ ନକ୍ସାରେ ଅଛି, ଏକ ନମ୍ବର ନକ୍ସା କି ଦୁଇ ନମ୍ବର ନକ୍ସା, ସେଇଟା ଆପଣ ଜାଣିବା ଦରକାର। ଯଦି ନ ଜାଣିଥିବେ ତାହେଲେ ଉପରେ ସର୍ଚ୍ଚ କରିବେ, ସର୍ଚ୍ଚ କଲେ ଆପଣଙ୍କର ପ୍ଲଟ୍ ନମ୍ବରଟି ଆପଣ ପାଇପାରିବେ। ତେବେ ଯେଉଁ ଗାଁରେ ଗୋଟିଏ ନକ୍ସା ଅଛି, ତ ସେ ଗାଁରେ ସେଠି ସିଟ୍ ନମ୍ବର 01 02 ଦେଖାଇବ ନାହିଁ, କେବଳ 00 ଦେଖାଇବ। ତ ସେଠି ଆପଣ କ'ଣ କରିବେ ନା, କେବଳ 00 ଦେଖାଇଲେ ଆପଣ ଉପରେ ଥିବା ପ୍ଲଟ୍ ନମ୍ବରକୁ ଯାଇ ସେଠି ନିଜର ପ୍ଲଟ୍ ନମ୍ବରଟି ଦେବେ। ପ୍ଲଟ୍ ନମ୍ବରଟି ଦିଅନ୍ତୁ। ପ୍ଲଟ୍ ନମ୍ବରଟି ଦେଲା ପରେ ଆପଣଙ୍କ ସାମ୍ନାରେ ଦେଖିବେ, ଆପଣଙ୍କର ପ୍ଲଟ୍ ନମ୍ବରଟି ଆପଣଙ୍କ ସାମ୍ନାରେ ସୋ କରାଇବ। ସୋ କଲା ପରେ ଆପଣ ନିଜର ପ୍ଲଟ୍ଟି, ସେହି ପ୍ଲଟ୍ଟି କାହା ନାମରେ ଅଛି, ପିତାଙ୍କ ନାମ, ଏବଂ ସେହି ପେଜ୍ରୁ ଡାଇରେକ୍ଟ ଆର୍ଓଆର୍କୁ ଯିବା ପାଇଁ ମଧ୍ୟ ଲିଙ୍କ୍ଟେ ଥିବ। ତ ଏହାପରେ ମୁଖ୍ୟ କଥା ଆସିଲା ଯେ ଆମେ ଏହି ପେଜ୍ଟିକୁ ପ୍ରିଣ୍ଟ ଆଉଟ୍ କେମିତି କାଢ଼ିବୁ। ତ ଏହି ପେଜ୍ଟିକୁ ପ୍ରିଣ୍ଟ ଆଉଟ୍ କାଢ଼ିବାକୁ ଚାହୁଁଥିଲେ ଆପଣ ସେଠାରେ ଦିଆଯାଇଥିବା ମ୍ୟାପ୍ ରିପୋର୍ଟ ଉପରେ କ୍ଲିକ୍ କରନ୍ତୁ। ମ୍ୟାପ୍ ରିପୋର୍ଟ ଉପରେ କ୍ଲିକ୍ କରନ୍ତୁ। ମ୍ୟାପ୍ ରିପୋର୍ଟ ଉପରେ କ୍ଲିକ୍ କଲାପରେ ଆପଣଙ୍କ ସାମ୍ନାରେ କିଛି ଏଇଭଳିଆ ପେଜ୍ଟି ଖୋଲିବ, ଯେଉଁଠାରେ ଆପଣଙ୍କୁ ଆପଣଙ୍କର ପ୍ଲଟ୍ର ରିପୋର୍ଟଟି ସୋ କରାଇବ, ଯେଉଁଠି ଆପଣଙ୍କର ନାମ, ଆପଣଙ୍କର କେତେ ଡେସିମିଲ୍ ଜାଗା ଅଛି, ଏବଂ ଆପଣଙ୍କ ପ୍ଲଟ୍ ନିକଟରେ ଆଉ କେଉଁ ପ୍ଲଟ୍ ଗୁଡ଼ିକ ଅଛି, ସେ ସବୁ ଜିନିଷ ଆପଣଙ୍କ ଠାରେ ସୋ କରାଇବ। ଏହା ସୋ କରାଇଲା ପରେ ଆପଣ ଏଠାରେ କଣ୍ଟ୍ରୋଲ ପ୍ଲସ୍ ପି ବଟନ୍ଟିକୁ ପ୍ରେସ୍ କଲାପରେ ଆପଣଙ୍କ ସାମ୍ନାରେ ଏହିଭଳି ଆସିବ, ଯେଉଁଠି ଆପଣଙ୍କୁ ଆପଣଙ୍କର ଯେଉଁ ସବୁ ପ୍ରିଣ୍ଟର୍ଟି ଆପଣଙ୍କ ଡେସ୍କଟପ୍ ସହିତ କନେକ୍ଟ ଅଛି ସେଇଟା ସୋ କରାଇବ। ଆପଣ ପ୍ରିଣ୍ଟ ଚାହୁଁଥିଲେ ପ୍ରିଣ୍ଟ କାଢ଼ିପାରିବେ, ନହେଲେ ଆପଣ ତା ଉପରେ କ୍ଲିକ୍ କରି ସେଭ୍ ଏଜ୍ PDF କରି ଆପଣ ତାକୁ ଗୋଟେ PDF ଭାବରେ ମଧ୍ୟ ନିଜ ଡେସ୍କଟପ୍ରେ ସେଭ୍ କରିପାରିବେ। ଡେସ୍କଟପ୍ରେ ସେଭ୍ କଲାପରେ ଆପଣ ଦେଖିପାରୁଥିବେ ଏହିଭଳି ଆପଣଙ୍କ ପାଖରେ ରିପୋର୍ଟଟି ଆସିବ, ଯେଉଁଠି ଆପଣଙ୍କର ସମ୍ପୂର୍ଣ୍ଣ ରିପୋର୍ଟଟି ଥିବ, ଆପଣଙ୍କର ପ୍ଲଟ୍ ନମ୍ବର, ଆପଣଙ୍କର କେଉଁ ମୌଜା, କେଉଁ ତହସିଲ ହେଲା, ଏବଂ ଆପଣଙ୍କର ପ୍ଲଟ୍ଟି କାହା ନାମରେ ଅଛି, ସମ୍ପୂର୍ଣ୍ଣ ବିବରଣୀ ଏଇଠାରେ ଥିବ। ତେବେ ଏହିଭଳି ଭାବରେ ଆପଣ ନିଜର ଜମିର ନକ୍ସାଟିକୁ ବା ଜମି ପ୍ଲଟ୍ର ନକ୍ସାଟିକୁ ଆପଣଙ୍କ ନିଜ ଡେସ୍କଟପ୍ରେ ଡାଉନଲୋଡ଼୍ କରିପାରିବେ, ସେଭ୍ କରିପାରିବେ। ତ ଏହିଭଳି ଆମର ଇନଫର୍ମେଟିଭ୍ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ଆମର ଚ୍ୟାନେଲ୍ଟିକୁ ଲାଇକ୍, ସେୟାର୍ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।